ଆଜି ସକାଳୁ ସକାଳୁ ଉଠି କାଁ ମୁହଁ ଚାହିଁଥିନି, ଏତେ ଗୁଡ଼େ ପରିବାର ଆଜି ଦର୍ଶନ ହେଇଗଲା। ମାନେ ଆମର ପରିବା ଘରକୁ ଆସିଲେ ମୁଁ ଏତେ ଖୁସି ହେଇଯାଏ ଯେ ନ କହିଲେ ସରେ। ତ ଆଜି ସକାଳୁ ଉଠିକି ପରଟା କରୁଥିନି, ତ କିଛି ପରିବା ନଥିଲା। ମୁଁ ରାଗି କହିନି, କିଛି ପରିବା ଫରିବା ଆଣୁନ, କିଛି କରିମିନି, ଖାଲି ରୁଟି କରିଦେଉଛି, ଚା ଲଗେଇକି ଖାଇଦେବ। ତ ସେ ସାଙ୍ଗେ ସାଙ୍ଗେ ଚାଲିଗଲେ ମାର୍କେଟକୁ। ଯାଇକି ମୋତେ ଫୋନ୍ କରି କହିଲେ ଯେ ପରିବା ନେମି ନା। ମୁଁ ଆଉ ପରିବା ଆଣିବନି ନା? ତ ଦେଖିଲା ବେଳକୁ ଏତେ ସାରା ପରିବା ନେଇକି ଚାଲିଛନ୍ତି। ମୁଁ ତ ଦେଖିକି ଭାରି ଖୁସି ହେଇଗନି। ଆଉ ତ ଏଠି ସାଙ୍ଗେ ସାଙ୍ଗେ ସବୁ ପରିବାଟା ଧରିକି ବସିଗନି। ଆଉ ଆଗରୁ ଗୋଟେ ଫୁଲକୋବି ଧରିନେନି, ଧରିନେଇ ସାରିଲା ପରେ ତାକୁ ବସିକି କାଟି ପକେଇନି। ଆଉ ମୋତେ ତ ଫୁଲକୋବି ତ ବହୁତ ବଢ଼ିଆ ଲାଗେ। ତ ସବୁ ଫୁଲକୋବିଟା କାଟି ପକେଇନି, ତାପରେ ଧରିକି ବିନ୍ସ ଦୁଇଟା କାଟି ପକେଇନି। ଖାଲି ଫୁଲକୋବି ଭାଜିଲେ ଭଲ ଲାଗିବନି, ତା ସାଙ୍ଗରେ ଗୋଟେ ଆଳୁ, ଦୁଇଟା ବିନ୍ସ ପକେଇ ଭାଜିଲେ ଭଲ ଲାଗିବ। ତ ଯେହେତୁ ପରଟା ଖାଇବେ, ମୁଁ ତ ପଖାଳ ଖାଇମି, ସେ ତାଙ୍କ ପରିବାଟା ଖାଇବେ, ସେଇଥିପାଇଁ ମୁଁ ସବୁ କାଟି ପକେଇକି ଏଠି ପରିବାଟା ସବୁ ଭାଜି ପକେଇନି। ଦେଖିବ ତ କେମିତି ଦେଖାହେଉଛି, ବିନ୍ସ, ଆଳୁ, ଝୁଡ଼ୁଙ୍ଗ ଭାଜି ପକେଇନି। ତାପରେ ଏଠି କ'ଣ କଲି ନା ଫ୍ରିଜ୍ଟାକୁ ଧରିକି ପୋଛିଦେଲି। ଆଉ ଫ୍ରିଜ୍ଟା ବହୁତ ଦିନ କରି ପୋଛା ହେଇଥିଲା, ତ ସେଥିପାଇଁ ନୁଙ୍ଗୁରା ହେଇଯାଇଥିଲା। ତ ଫ୍ରିଜ୍ଟାକୁ ଧରିକି ମୁଁ ଏଠି ପୋଛି ପକେଇନି। ପୋଛି ପକେଇ ସାରିକି ଆଉ ଯେତିକି ପରିବା ପତ୍ର ଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ପରିବାଟା, ସେତେ ବାଡ଼ିରୁ ତୋଳା ହେଇକି ଅଣା ହେଇଛି। ସେ ପରିବାଟା ସବୁ କ'ଣ କଲି ନା ସାଇଡ଼୍ କରିକି ସବୁ ଗୋଟେ ଗୋଟେ ଫ୍ରିଜ୍ରେ ରଖିଦେନି। ଏଠି ଟମାଟୋ, ଅମୃତଭଣ୍ଡା, ଏଠି ଜହ୍ନି, ବିନ୍ସ, କଲରା ସବୁ ରଖିଦେନି। ତାପରେ ଗୋଟେ ଛୋଟିଆ କାକୁଡ଼ିଟେ ଆଣିଥିଲେ, ତାକୁ ମଧ୍ୟ ରଖିଦେନି। ଆଉ ତାପରେ ଦେଖିପାରୁଥିବେ କେମିତି ସବୁ ଫୁଲକୋବିଟା ମୁଁ ସଜେଇ ରଖିଦେଇଛି, ଏତେ ଗଛରୁ ତୋଳା ହେଲା ଭଳିଆ ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ।